ଭୟ ହେଉଛି ମଣିଷର ବଡ଼ ଶତ୍ରୁ। କାରଣ ଆମେ ଯେତେବେଳେ ଭୟଭୀତ ହେଇଯାଉ, ସେତେବେଳେ ଆମେ ଏତେ ଭୟଭୀତ ହଉ ଯେ ଆମକୁ ଆଉ କିଛି ଦେଖାଯାଏନି। ଆଉ ସେ ଭୟ ଭିତରେ, ମନେ ରଖନ୍ତୁ, ନା ଆମକୁ ବାଟ ଦେଖାଯିବ, ନା ଆମେ କିଛି କରିପାରିବା, ବରଂ ଗୋଟେ ଆତ୍ମବନ୍ଦୀ ଜୀବନ ଆମେ ଯାପନ କରିଥାଉ। ବହୁତ ମାନେ ଏଇଟା ଦୁଃଖଦ ଘଟଣା। ବହୁତ ଲୋକଙ୍କ ଜୀବନରେ ଏଇଭଳି ପରିସ୍ଥିତି ଆସେ। କୌଣସି କୌଣସି ଘଟଣାକୁ ନେଇ ଭୟଭୀତ ହେଇଯାଆନ୍ତି। ମନେ ରଖନ୍ତୁ, ଭୟ କାହାକୁ କରିବା? କାହାକୁ କରିବା କୁହନ୍ତୁ? ମଣିଷକୁ ମଣିଷ ଭୟ କରିବ? ସମୟକୁ ଭୟ କରିବ? କାହାକୁ ଭୟ କରିବ? ନା ନିଜକୁ ଭୟ କରିବ? କାହାକୁ ଭୟ କରିବା ଉଚିତ ନୁହେଁ। କେବଳ ସୁପ୍ରିମ ପାୱାରକୁ ଭୟ କରିବା, ଯଦି ଆମେ କିଛି ଭୁଲ କରୁଛୁ, ଯଦି କିଛି ବିପଥଗାମୀ କାମ କରୁଛୁ, କିଛି ଅନ୍ୟର ଅପକାର କରୁଛୁ। ଯଦି ଆମେ ସେ ସବୁ ଆଜ୍ଞା କିଛି କରୁନୁ, ଭୟଭୀତ ହେବା ଉଚିତ ନୁହଁ। କାରଣ ଆମେ ସତରେ ଅଛୁ, ସତ୍ ମାର୍ଗରେ ଯାଉଛୁ, ସତ୍କର୍ମ କରୁଛୁ, ଆଟ୍ ବେଷ୍ଟ କରୁଛୁ ଆଜ୍ଞା, ଚେଷ୍ଟା କରୁଛୁ। କାରଣ ମୁଁ କହିଦେଲି ଯେ ସତ୍କର୍ମ କରୁଛୁ ବୋଲି ଯେ ଆମେ ସମସ୍ତେ ସତ୍କର୍ମ କରିପାରୁଛୁ, ସବୁବେଳେ ସମ୍ଭବ ନୁହେଁ। ବହୁତ ସମୟରେ ଆମ ଦ୍ୱାରା ଭୁଲ ହେଇଯାଏ, କରୁ କରୁ ବି ଭୁଲ ହେଇଯାଏ। ଠିକ ଅଛି ଆଜ୍ଞା, କିଛି ବ୍ୟସ୍ତ ହବାର ନାହିଁ, କିଛି କୋଉଠି ଭୟଭୀତ ହବାର ନାହିଁ। ଯୋଉଠି ଆମେ ଭୁଲ, ସେଠି ଆମେ ଭୁଲ ଆକ୍ସେପ୍ଟ କରିନେବା। କାହିଁକିନା ଆମେ ଭୁଲ କରିଛୁ, ଠିକ ଅଛି, ସେଥିପାଇଁ ଆମକୁ ଦଣ୍ଡ ବି ଅଛି, ସିଏ ବି ଗ୍ରହଣୀୟ। କିନ୍ତୁ ଭୟଭୀତ ହେଇଯିବାନି। କାରଣ ଦେଖିବେ, ଯେତେବେଳେ ଆପଣ ଭୟଭୀତ ହେଇଛନ୍ତି, ଆପଣଙ୍କର ସମ୍ପୂର୍ଣ୍ଣ ପରିସ୍ଥିତି ଆପଣଙ୍କୁ ଆହୁରି ଭୟଭୀତ କରିଦବ। ଆପଣଙ୍କର ପାରିପାର୍ଶ୍ୱରେ ଯେତିକି ଲୋକ ଅଛନ୍ତି ବା ଆପଣଙ୍କ ପାରିପାର୍ଶ୍ୱିକ ଅବସ୍ଥା ଯାହା ଅଛି, ସେ ଆପଣଙ୍କୁ ଆହୁରି ଭୟଭୀତ କରିଦବ, ଯୋଉଠିକି ଆପଣଙ୍କୁ ଲାଗିବ, ସତରେ ମୁଁ କିଛି ବଡ଼ ଭୁଲ କରିଦେଇଛି, ସତରେ ମୁଁ ଜୀବନରେ ଏମିତି କିଛି ଭୁଲ କରିଦେଇଛି, ଯାହା ଦେହରୁ ମୁଁ ଆଉ କେବେ ବାହାରି ପାରିବିନି, ବା ଏ ଭୁଲର ମୋ ପାଇଁ କ୍ଷମା ହିଁ ନାହିଁ। ଭୁଲ କଥା ଆଜ୍ଞା। କ୍ଷମା ଅଛି। ସୁପ୍ରିମ ପାୱାର ସବୁବେଳେ କ୍ଷମା ଦଉଛି। ନ ଦଉଥିଲେ ଆମେ ସମସ୍ତେ ନଥାନ୍ତେ। କିଏ କେତେ ପ୍ରକାରରେ ଭୁଲ କରୁଛି, ଆମ ଭୁଲଟାକୁ ଆମେ ନିଜେ ଦେଖିବା। ଆମେ କେବଳ ତାକୁ ଭୟଭୀତ ହେବା, କୌଣସି ବ୍ୟକ୍ତି ବିଶେଷ ନୁହଁ। କାରଣ ତାର ବିନା ଇଚ୍ଛାରେ କିଛି ହୁଏ ନାହିଁ। ଏତିକି ମନେ ରଖନ୍ତୁ, ତାର ବିନା ଇଚ୍ଛାରେ କିଛି ହୁଏ ନାହିଁ। ଆମେ କହୁନା, ତାର ବିନା ଇଚ୍ଛାରେ ପତ୍ର ଖଣ୍ଡିଏ ବି ଝଡ଼ି ପଡ଼େ ନାହିଁ, ପବନ ଟିକେ ବହେ ନାହିଁ। ତାହେଲେ କାହାକୁ ଭୟ କରିବା ଆଜ୍ଞା? କାହାକୁ ନାହିଁ। କର୍ମ ଟିକେ ଠିକ କରିବା, ତା ଶ୍ରୀଚରଣ ତଳେ ଟିକେ ଶରଣ ପଶିଯିବା, ଦେଖିବା ଏ ଭୟ ଭିତରୁ ବି ଆମେ ବାହାରି ପାରିବା। ତେଣୁକରି ଭୟ ରହିତ ଜୀବନ ଯାପନ କରିବା, ଯୋଉଠିକି ଆମକୁ ଆଉ ସତ୍ମାର୍ଗରୁ କେହି କେବେ କାଢି ପାରିବନି। ଆମେ ଠିକ ବାଟରେ ଯିବା, ଠିକ ସ୍ଥାନରେ ପହଞ୍ଚିଯିବା। ଧନ୍ୟବାଦ। ଜୟ ଜଗନ୍ନାଥ।